ହାତୀପଲଙ୍କ ଆତଙ୍କ। ହାତୀପଲ ଗାଁ ଗଣ୍ଡାରେ ପଶି ଲୋକଙ୍କ ଘର ଭାଙ୍ଗିବା ସହ ଖାଦ୍ୟ ଜିନିଷ ଉଠାଇ ନେଉଛନ୍ତି। ବିଲରେ ପଶି ଧାନ ଓ ବୋଇତାଳୁ ଫସଲ ନଷ୍ଟ କରୁଛନ୍ତି। ସଞ୍ଜ ନହେଲେ ଗାଁରେ ପଶି ଘର ଦ୍ୱାର ଭାଙ୍ଗୁଛନ୍ତି। ଶୁଣ୍ଢରେ ଯାହା ପାଇଲେ ତାକୁ ଉଠାଇ ନେଉଛନ୍ତି। ଘରେ ଧାନ ଚାଉଳ କିଛି ରଖୁନାହାନ୍ତି। ଏଭଳି ଅବସ୍ଥା ଦେଖିବାକୁ ମିଳିଛି କେନ୍ଦୁଝର ପାଟଣା ରେଞ୍ଜ ସହରପଡ଼ା ଖଲାରିପାଟ ନୂଆଗାଁ ଅଞ୍ଚଳରେ। ପଲରେ ଅଛନ୍ତି 22ଟି ହାତୀପଲ। କେତେବେଳେ ପାଖ ଝରଣାରେ ଗାଧୋଉଛନ୍ତି ତ ଆଉ କେତେବେଳେ ବିଲରେ ପଶି ଏମିତି ଫସଲ ନଷ୍ଟ କରୁଛନ୍ତି। ହାତୀପଲଙ୍କ ଉତ୍ପାତରେ ତ୍ରାହି ତ୍ରାହି ଡାକୁଛନ୍ତି ଗାଁ ଲୋକେ। ହାତୀପଲଙ୍କ ଭୟରେ ଲୋକେ ସନ୍ଧ୍ୟାରେ ଘର ଛାଡ଼ି ସ୍କୁଲ ଘରେ ଆଶ୍ରୟ ନେଉଛନ୍ତି। ଏପରିକି କିଛି ଲୋକ ଡରରେ ବନ୍ଧୁବାନ୍ଧବଙ୍କ ଘରକୁ ପଳାଇଲେଣି। ବେଳେବେଳେ ତ ଲୋକେ ହାତୀ ଆକ୍ରମଣର ଶିକାର ବି ହେଉଛନ୍ତି। ଧନ ଜୀବନ କିଛି ସୁରକ୍ଷିତ ନୁହେଁ। ଲୋକଙ୍କ ଅବସ୍ଥା ଏମିତି ଯେ ହାତୀକୁ ମାରିଲେ ମଲେ, ହାତୀକୁ ନ ମାରିଲେ ବି ମଲେ। କିଛି ଦିନ ହେଲା ଏହି ହାତୀପଲଙ୍କ ଆତଙ୍କରାଜ ଚାଲିଛି। ଆଗରୁ ତ ହାତୀପଲ ରାତିରେ ଗାଁରେ ପଶୁଥିଲେ। ଏବେ ଦିନରେ ଗାଁ ଭିତରେ ପଶି ଘର ଭାଙ୍ଗିବା ମଧ୍ୟ ଦେଖିବାକୁ ମିଳିଲାଣି। ହେଲେ ବନ ବିଭାଗ ଏମାନଙ୍କୁ ଘୋଡ଼ାଇବାରେ ବିଫଳ ହୋଇଛି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରତିବର୍ଷ ଏମିତି ହେଉଛି, ହେଲେ ପ୍ରଶାସନ କିଛି କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ହାତୀ ଘଉଡ଼ା ନଗଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।